हेलो फ्रेंड्स, जय जगन्नाथ। वेलकम टू माय मिनी ब्लॉग विलेज लाइफस्टाइल विथ प्रिया। ଆପଣ ଦେଖିପାରୁଥିବେ ଯେ ମୁଁ ଫାଷ୍ଟ ଉଠିଲା ବେଳେ ମୁଁ ବିଲେଇମାନଙ୍କୁ ଖାଇବାକୁ ଦେଇଥିଲି। ସେମାନେ ମୋର ପ୍ରିୟ, ସେଥିପାଇଁ ମୁଁ ତାଙ୍କୁ ଦେଖିଲେ ମୋ ଦିନଟା ଭଲ ଲାଗେ। ତାପରେ ଏଇଟା ଦେଖନ୍ତୁ, ସକାଳୁ କେତେ ବର୍ଷା ହେଇଛି, ହେଉଛି ବି। ଏଇଟା ଆମ ବାରି ପଟଟା ଦେଖୁଛି କେତେ ଗଛ ଲାଗିଛି। ଦେଖନ୍ତୁ, ଆମର ଏଇଠି ଫୁଲ ତୋଳା ହୁଏ। ତାପରେ ସେଠୁ ବୋଉ ଫୁଲ ତୋଳିକି ତାର ଠାକୁରଙ୍କ ପାଇଁକା ସବୁଦିନ ମାଳ କରେ, ଜଗନ୍ନାଥଙ୍କ ପାଇଁକା ତ କରିଛି ସିଏ। ସେସବୁ ଦେଖନ୍ତୁ। ତାପରେ ଇଏ ଆସି ଖାଇକି ଏଠି ଶୋଇଛି। ତାପରେ ଏଠୁ ମୁଁ କାମ ସାରିକି ମୋର ଠାକୁର ଘର ପୋଛାପୋଛି କରିଦେଇଥିଲି। ପୋଛାପୋଛି କରିସାରି ଫ୍ୟାନ୍ ଲଗେଇ ଦେଇଥିଲି ଶୁଖିବା ପାଇଁକା। ତାପରେ ମୁଁ ମୋର ପୂଜା ପାଇଁକା ପ୍ରିପାରେସନ୍ କରୁଥିଲି। ଏଠି ଦେଖନ୍ତୁ, ଆମ ଠାକୁରଙ୍କ ସବୁ ଜିନିଷ ଥୁଆ ହେଇଛି। ତାପରେ ଏମିତି ସରିଲା ପରେ ତାପରେ ମୁଁ ଠାକୁର ପୂଜା କରିସାରିଥିଲି। ଏଠି ଦେଖନ୍ତୁ, ଗୁରୁବାରର ପୂଜା ମୁଁ ଦେଖାଉଛି ଆପଣଙ୍କୁ। ଏଇଟା ଝୁଣା ଦିଆହେଇଥିଲା, ତ ସେଥିପାଇଁ ଏଇଟା ଶଙ୍ଖ ଫୁଙ୍କୁଥିଲେ, ତାର ପୂଜା କରୁଥିଲା। ତାପରେ ସରିଲା ପରେ ତାପରେ ବୋଉ ତାର ରୋଷେଇ ପାଇଁ ବାହାରି ପଡ଼ିଲା, ରୋଷେଇ କଲା। ସେ ତାର ଡାଲମା ଆଜି ଯେହେତୁ ଗୁରୁବାର ଆମର, ସେଥିପାଇଁ ଡାଲମା କରିଦେଇଥିଲା। ଆଉ ଡାଲମା କରିକି ବସେଇଛି ଭାତ, ଏଇଟା ଚୁଲିରେ ବସେଇଛି। ତାପରେ ଛୁଇଁ କାଟିକି ଗୋଟେ ରଖିଥିଲା, ତ ଛୁଇଁ ଆଳୁ ଭଜା ବି କଲା। ତ ସବୁ କରିସାରିଥିଲା ପରେ ତାପରେ ସେଇଠୁ ଆମେ ଖାଇଥିଲୁ ଭାତ, ଡାଲମା, ଛୁଇଁ ଆଳୁ ଭଜା। ତ ସନ୍ଧ୍ୟାବେଳେ ସେଇଠୁ ବାପା ବରା ଆଣିଥିଲେ, ମୁଁ ଖାଇଥିଲି। ବୋଉ ତ ଖାଇବନି, ସେ ଖାଇନଥିଲା, ମୁଁ ଖାଇଥିଲି, ବାପା ଖାଇଥିଲେ। ତାପରେ ଏଇଟା ରାତିରେ ଦେଖନ୍ତୁ, ଏଇଟା ଆମର ହେଇଥିଲା ରୁଟି, ମୁଁ ଅଟା ଚକୁడుଥିଲି, ତ ଅଟା ଚକୁଡ଼ି ଦେଇଥିଲି। ତାପରେ ରୁଟି ହେଇଥିଲା। ତାପରେ ଏଇଟା ମୁଁ ପୋଟଳ ଆଳୁ ଭଜା ବସେଇଥିଲି। ଆଉ ପୋଟଳ ଆଳୁ ଭଜା ବସେଇକି ତାପରେ ରୁଟି କରିକି ତାପରେ ସେଇଟା ଆମେ ଖାଇଥିଲୁ। ତାପରେ ଖାଇସାରିକି ଆମର ଏଇଭଳି ଭାବରେ ଦିନଟା କଟିଥିଲା। ତ ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟା ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ଯେମିତି ହେଲେ ବି କରିଦେବେ।